गोटे मत सारी देच ना भल ଆପଣ ଦେଖିପାରୁଥିବେ ତ ମୁଁ କେମିତି ଅଣ୍ଡା ଚକଲେଟ୍ ଖାଉ ଆମ ଯେତେ ସାଙ୍ଗସାଥି ଭାଇମାନେ ଅଛନ୍ତି। କ'ଣ କାମ କର? ମୁଁ ଆଜ୍ଞା ହେଲ୍ପର କରେ। ହେଲ୍ପର କରୁଛ? ଦରମା ମିଳୁଛି 13,000। 13,000 ଦରମା। ଦେଖନ୍ତୁ ହାଇଦ୍ରାବାଦ ଆସିକରି ହେଲ୍ପର କରୁଛି ଆଉ ହେଉଛି ତା ଦେହ ହାତ ବଥା କଲେ ସେ ପ୍ରବଳ ଏନାର୍ଜି ଏଇଠି ଅଛି ସେ ଏନାର୍ଜି ମାରି ଦେଉଛି ଆଉ ଆମର ନହେଲେ ହବ ନା। ଇଏ ନ ପିଇଲେ କାମ କରିବନି ନା ନା ଇଏ ହେଉଛି ଆମର ମାଇଣ୍ଡ ତାକୁ ପିଇଲେ ଆମ ବଡ଼ି ଶରୀରରେ ଆସିବ ଗୋଟେ ଏନର୍ଜି। ଆଜ୍ଞା ସେଥିପାଇଁ ଆମେ ମଦଟା ଟିକେ ମଦ ନାହିଁ ତ ମାଲ ଆଉ କେତେ ପଢ଼ିଛ? ବିଏ ଛୁଆ ଖେଲାବ କିଏ? ମୁଁ ବିଏ ପଢ଼ିକିରି ମଦ ଖାଉଛି ମୋ ଲାଇଫ୍ ଟାଇମ୍ ଦେଖୁଛନ୍ତି ଭାଇ। କାହିଁକି ତୁମକୁ ଝିଅ ଧୋକା ଦେଇଦେଲା ନା କ'ଣ? ଝିଅ ଦରକାର ନାହିଁ ଭାଇ, ଟଙ୍କା ଦରକାର। ଟଙ୍କା ଟଙ୍କା ଥିଲେ ଦୁନିଆରେ ସବୁ କିଛି ମିଳିବ। ଆଜ୍ଞା ଆଉ ଟଙ୍କା ନଥିଲେ ତୁମ କୁକୁର କି ଗୋଟେ ବିଲେଇ ପଚାରିବନି। ସେଥିପାଇଁ ମୁଁ ମଦକୁ ଆପଣେଇଛି। ମଦ ହେଉଛି 1 ନମ୍ବର 1 ପଏଣ୍ଟ। ଆଜ୍ଞା ଟିକେ ଜୋରରେ କୁହ ଜୋରରେ। ମଦ ହେଉଛି 1 ନମ୍ବର 1 ପଏଣ୍ଟ। ଇଏ ହେଉଛି ହିରୋ। ସବୁବେଳେ ଇଏ ସାଥ ଦେବ ସବୁବେଳେ। ପିଇବ ମଦ ପ୍ରବଳ ପିଇବ, ମଦ ଛାଡ଼ିବ ନାହିଁ। ମଦ ଛାଡ଼ିଦେଲେ ସଂସାରରୁ ଆଉ ବଚିବ ନାହିଁ। ଆଜ୍ଞା ସେଥିପାଇଁ ତମେ ପିଉଛ? ମୁଁ ତ ପିଉଛି, ମୋ ଲାଇଫ୍ରେ ମଦ ହିଁ ଯିବ। ଆଜ୍ଞା ଭଲ ପାଇଥିଲ? ଆଜ୍ଞା ଛାତି ଚିନି ଦେଲେ ତୁ ଦେଖନ୍ତୁ ସିଏ ଲଭ୍ କରି ତା ଛାତିରେ ଲେଖିଦେଇଛି ଏ ତା ଝିଅ ନା ଆଉ ତା ନା। ସେଥିପାଇଁ ସେ ଧକ୍କା ଖାଇ ମଦ ପିଉଛି ଆଉ ଏଠି ହାଇଦ୍ରାବାଦରେ କାମ କରୁଛି ଭାଇ। ସଂସାର ପୋଷୁଛି ସଂସାରରେ ଆଉ ଘରକୁ ପଇସା ପଠାଉ ନା ହଁ ଘରକୁ ଆଭେଲେବୁଲ୍। ଆଜ୍ଞା ଇଂଲିଶ ତେବେ ଜାଣିଛ? ଓକେ ଓକେ ଆଜ୍ଞା ତୁମେ ଏକା ପିଉଛ ତୁମ ସାଙ୍ଗସାଥି କେହି ନାହିଁ? ଅଛନ୍ କିନ୍ତୁ ମୋ ସାଙ୍ଗସାଥି କେୟାର ନୁହେଁ। ମୁଁ ଏକଲା ମୋ ଜୀବନ ମୁଁ ଏକଲା କେମିତି କେୟାର କରିବି ସେଟା ମୁଁ ଆଜ୍ଞା ସେମାନଙ୍କୁ ଡାକିବି ଗାଣ୍ଡି ମରେଇବନି। ମଦ ପିଇବେ ମୋ ଗାଣ୍ଡିରେ ନାଥ ମାରି ପଳେଇଯିବେ। ଏମିତି ସାଙ୍ଗ ଦରକାର। ସିଏ ମୋ ପାଇଁ ସପୋର୍ଟ ଦେବନି ସାଙ୍ଗ କ'ଣ ପାଇଁ? ସିଏ ମୋ ସପୋର୍ଟ ଦେବନି ସବୁବେଳେ ମୋ ସାଥ ରହିବ। ମଦ ବିନା କାହାଣୀ ମଦା। କିନ୍ତୁ ମୁଁ ନଥିଲେ ତୁ ବି ନାହିଁ। पुष्पाराज सारा झुकेगा नहीं। सिंह मुझको सबले दाव देना चाहिए। ଆଉ ତମେ ବୋଧେ ରାଇମଣ୍ଡ ରୁଲ୍ଟା କରିଥିଲ ଗାଁରେ? ରାଇମଣ୍ଡ ଡାଇଲଗ୍ଟା ଟିକେ ମାରିବ ଆଜ୍ଞା। ଆଜ୍ଞା ଦେଖ ସେ ହାଣ୍ଡିଆ ଭଳିଆ ପିଇ ଦେଉଛି ଢକଢକ କରି। ନାଇଁ ଓ ଅଗା କୁଳକୁ ଆସି ପାପନ ଧୋଇ ଚାଲିଯିବ। ମାରା ଚାକମା ଚୁ ସାପକୁ ଯେତେ କ୍ଷୀର ଦେଲେ ବି ସାପ ଚଟରୁ ବିଷ ବାହାରିଥିବ। ରୁଦ୍ରନାରାୟଣ ତ ଜାବଦାର ହିସାବ ମୁଁ ବରାବର ନେବି। ମୋ ନାଁ ହେଉଛି ରାଇମଣ୍ଡ ପରିଡ଼ା। ଆଉ ମୋଟ ଭାଇ ବହୁତ ଟେନସନ୍ରେ ଅଛ? ଟେନସନ୍ ନାହିଁ ଆଉ ମଦ ହିଁ ସବୁ ଟେନସନ୍ ବୋଲି ମାଇଣ୍ଡରେ ଗୋଟେ ଜିନିଷ ନାହିଁ। ମଣିଷ ସବୁବେଳେ ଟେନସନ୍ରେ ରହେ। ତମ ଜୀବନରେ ଟେନସନ୍ ହିଁ ଚାଲିଯାଇଛି। ମୋ ଜୀବନରେ ଟେନସନ୍ ବୋଲି ମୁଁ ଜିନିଷ ଗୋଟେ ଦେଖିଲି। ଆଜ୍ଞା ମଦ ହିଁ ତୁମର ଟେନସନ୍। ମଦ ହିଁ ଟେନସନ୍। ମଦ ନ ମିଳିଲେ ଟେନସନ୍। ବା ଟଙ୍କା ନ ମିଳିଲେ ଟେନସନ୍। ଗୁଟକା ନ ମିଳିଲେ ଟେନସନ୍। ବିଡ଼ି ନ ମିଳିଲେ ଟେନସନ୍। ସିଗାରେଟ୍ ନ ମିଳିଲେ ଟେନସନ୍। ତୋତେ ମାରି ଆରେ ଲୋକମାନେ ଝିଅ ପଛରେ ଟେନସନ୍ ଦେଉଛନ୍ତି। ଆରେ ଝିଅ ଛାଡ଼ ବିଡ଼ି ମାର। ଝିଅ ଗାଲି ଦରକାର ଟଙ୍କା କିନ୍ତୁ ଆମ ପାଇଁ ଆରେ ଦରକାର। ମୁଁ ଶୁଣିଛି ଲୋକମାନେ ଝିଅ ପଛରେ ଟେନସନ୍ରେ ପଡ଼ିଥାନ୍ତି। ତମେ ମଦ ସିଗାରେଟ୍ ଗଞ୍ଜା अरे नारी माया कोई नहीं पाया, दिन चले गया।
तुम लोग क्या भाई, लड़की का पीछे भागेगा तो लड़की तेरा पीछे भागेगा, तू पैसा का पीछे भागना, लड़की तेरा पीछे भागेगा। अरे ये बात को अकल में आया करो, दिमाग ले